गतकाली विधि अनुजाई रथटଣା आरंभ होइथिले मध्य श्री जगन्नाथଙ୍କ नंदीघोष, माँ सुभद्रଙ୍କ दर्पदलन एवं प्रभु बलभद्रଙ୍କ तालध्वज तीनोटी रथ बड़दाण्डरे किछि बाट गड़िबा परे अटकी जाइथिला। आज ସେହି ସ୍ଥାନରୁ ପୁଣି ଆରମ୍ଭ ହୋଇଯାଇଛି ରଥଟଣା। ପୁଣି ଥରେ ଭକ୍ତଙ୍କ ହାତର ସ୍ପର୍ଶରେ ଗଡ଼ି ଚାଲିଛି ତିନି ରଥ। ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ଗତକାଲି ବର୍ଷାରେ ଭିଜିଥିଲା ରଥଯାତ୍ରା, ଭିଜିଥିଲା ବଡ଼ଦାଣ୍ଡ, ଭିଜିଥିଲେ ହଜାର ହଜାର ଭକ୍ତ। କିନ୍ତୁ ବର୍ଷା କେବେ ବି ଭକ୍ତିର ପଥକୁ ଅଟକାଇ ପାରିନଥିଲା। ପ୍ରଭୁଙ୍କ ଦର୍ଶନର ଆକାଂକ୍ଷା ଆଗରେ ପ୍ରକୃତିର ସବୁ ବାଧା ଫିକା ପଡ଼ିଯାଇଥିଲା। ଆଜି ସକାଳୁ ସକାଳୁ ବଡ଼ଦାଣ୍ଡରେ ଲାଗିଛି ଅସମ୍ଭାଳ ଜନସମୁଦ୍ର। ଦୁର୍ଲଭ ରଥ ଦର୍ଶନ ପାଇଁ ଦେଶର କୋଣ ଅନୁକୋଣରୁ ଧାଇଁ ଆସୁଛନ୍ତି ଅଗଣିତ ଶ୍ରଦ୍ଧାଳୁ। ଆଜି ପୁଣି ଥରେ ଭକ୍ତଙ୍କ ହାତରେ ଟଣାଯାଉଛି ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ। ଲକ୍ଷ ଲକ୍ଷ ଭକ୍ତଙ୍କ ଜୟଧ୍ୱନି, ଅପାର ଭକ୍ତି ଓ ଅଦ୍ୱିତୀୟ ଉତ୍ସାହରେ ଉତ୍ସବ ମୁଖର ହୋଇ ଉଠିଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ପ୍ରତ୍ୟେକଙ୍କ ମୁହଁରେ ଉତ୍ସାହ, ପ୍ରତ୍ୟେକଙ୍କ ଆଖିରେ ପ୍ରଭୁଙ୍କ ଦର୍ଶନର ଅପେକ୍ଷା, ଆଉ ପ୍ରତ୍ୟେକଙ୍କ ହୃଦୟରେ ଗୁଞ୍ଜୁଛି ଏକମାତ୍ର ଧ୍ୱନି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ।